ପଶ୍ଚିମ ଅସନ୍ତୋଷକୁ ପ୍ରଶମିତ କରିବାକୁ ସରକାରଙ୍କ ନିଆରା ଫଣ୍ଡା। 10 ଜିଲ୍ଲା ସମେତ 8 ମଲିକରେ ଖୋଲିବ ଡବ୍ଲ୍ୟୁଓଡିସିର କାର୍ଯ୍ୟାଳୟ। ଡବ୍ଲ୍ୟୁଓଡିସିର ଅନୁଦାନ ରାଶିକୁ ଦ୍ୱିଗୁଣିତ କଲେ ରାଜ୍ୟ ସରକାର। ବହୁ ବିବାଦ ପରେ ନିର୍ଯାସରେ ପହଞ୍ଚିଲେ ରାଜ୍ୟ ସରକାର। ପଶ୍ଚିମ ଓଡ଼ିଶାର କୌଣସି ଗୋଟିଏ ଜିଲ୍ଲା ନୁହେଁ, ବରଂ 10 ଜିଲ୍ଲା ସମେତ 8 ମଲିକରେ ଡବ୍ଲ୍ୟୁଓଡିସି କାର୍ଯ୍ୟାଳୟ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖାଲି ସେତିକି ନୁହେଁ, ମଣ୍ଡି ଅବ୍ୟବସ୍ଥାକୁ ନେଇ ସମଗ୍ର ପଶ୍ଚିମ ଓଡ଼ିଶାରେ ଜଳୁଥିବା ଅସନ୍ତୋଷର ଅଗ୍ନିକୁ ପ୍ରଶମିତ କରିବା ଲାଗି ଡବ୍ଲ୍ୟୁଓଡିସିର ଅନୁଦାନ ରାଶିକୁ ମଧ୍ୟ ଦ୍ୱିଗୁଣିତ କରାଯାଇଛି। ମାତ୍ର ଡବ୍ଲ୍ୟୁଓଡିସିର ସମ୍ପୂର୍ଣ୍ଣ କମିଟିକୁ କାର୍ଯ୍ୟକ୍ଷମ କରିବାରେ ସକ୍ଷମ ହୋଇପାରିନାହାନ୍ତି ସରକାର। ଡବ୍ଲ୍ୟୁଓଡିସି ଆଇନ ଅନୁଯାୟୀ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ଅଞ୍ଚଳର ଲୋକପ୍ରତିନିଧିଙ୍କ ସମେତ ବିଭିନ୍ନ ବିଶେଷଜ୍ଞମାନେ ସଦସ୍ୟ ରହିଥାନ୍ତି, କିନ୍ତୁ ଏବେ ବି କାଉନସିଲର 26 ଗୋଟି ପଦବୀରୁ 22 ସଭ୍ୟ ପଦବୀ ଖାଲି ପଡ଼ିଛି। ସବୁଠୁ ବିଡ଼ମ୍ବନା ହେଉଛି, ବର୍ଷକୁ ଡବ୍ଲ୍ୟୁଓଡିସି କାଉନସିଲର 3 ଥର ବୈଠକ ହେବାର ନିୟମ ଥିବାବେଳେ ଏହାର ବ୍ୟତିକ୍ରମ ବି ଦେଖିବାକୁ ମିଳୁଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଆନ୍ତରିକତା ଉପରେ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ଜବାବ ରଖିଛି ବିଜେଡି। କହିଲେ ଆମେ ସବୁ ଜିଲ୍ଲାରେ ଗୋଟେ ଗୋଟେ ଅଫିସ କରିଦେବୁ, ସେ କ'ଣ ଆଇନରେ ଲେଖା ହେଇଛି? ଡବ୍ଲ୍ୟୁଓଡିସିର ହେଡ଼କ୍ୱାର୍ଟର ପଶ୍ଚିମ ଓଡ଼ିଶାରେ ସରକାର କରିବା ପାଇଁ ବାଧ୍ୟ। ହେଡ଼କ୍ୱାର୍ଟର ଅଫ୍ ଦି କାଉନସିଲ ଏରିଆ, କାଉନସିଲ ସୁଡ୍ ବି ଇନ୍ ଦି କାଉନସିଲ ଏରିଆ, ସେଲ୍ ବି ବୋଲି ଲେଖା ହେଇଛି। କେଉଁଠି ତ ଲେଖା ହେଇନି ଯେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଅଫିସ କରିଦେବ ବୋଲିକି, କରିବା ପାଇଁ ବି ମନା ନାହିଁ। ପ୍ରତ୍ୟେକ ସବ୍ଡିଭିଜନ୍ ବି ଅଫିସ କରିଦେଇପାର, କିନ୍ତୁ ତାର ମୁଖ୍ୟ କାର୍ଯ୍ୟାଳୟ କାହିଁକି ଯାଉନି? ସେଠିକି ମିଟିଂ ମଧ୍ୟ ରେଗୁଲାର ବସୁନାହିଁ। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲରେ ଯେଉଁ ଇଲେକ୍ଟେଡ୍ ମେମ୍ବରମାନଙ୍କୁ ଏମ୍ଏଲ୍ଏ MPମାନଙ୍କୁ DOTS ଦେବା କଥା, ତାଙ୍କର କିଛି ଗ୍ରହଣ କରାହେଉନାହିଁ। ଆପଣ ଗୋଟିଏ ପ୍ରୋଜେକ୍ଟ, ବଡ଼ ପ୍ରୋଜେକ୍ଟଟେ ସ୍ୟାଙ୍କସନ୍ କରିବା ପୂର୍ବରୁ କାଉନସିଲରେ ଗୋଟେ ଡିସ୍କସନ୍ ହେବାର କଥା, ସେଇଟା ବି କିଛି ହେଉନାହିଁ। ଏବେ ଏ ଧାନ ଇସ୍ୟୁକୁ ଏଭଏଡ୍ କରିବା ପାଇଁ ଧାନ କିଣାରେ ଯେହେତୁ ସରକାର ବିଫଳ ହୋଇଛନ୍ତି, ଆଉ ପଶ୍ଚିମ ଓଡ଼ିଶାରେ ବିଶେଷ କରି ଚାଷୀଙ୍କର ମନ ଭିତରେ ଯେଉଁ ଆକ୍ରୋଶ ରହିଛି, ତାକୁ ଏଇ ଏଇ ସବଜେକ୍ଟଟାକୁ ଏମାନେ ଡାଇଭର୍ଟ କରିବା ପାଇଁ ଏ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର କାର୍ଡ଼ ଖେଳିଛନ୍ତି। ଓଡ଼ିଶାର 4,50,00,000 ଲୋକ ହେଲେ ତାଙ୍କ ପାଇଁ ସର୍ବେସର୍ବା, ଏବଂ ସେଇଟାକୁ ଆଖି ଆଗରେ ରଖିକରି ସେ ବିକାଶର ଧାରାରେ ଆଗେଇ ଚାଲିଛନ୍ତି, ଏବଂ ଜନସମର୍ଥନ ମଧ୍ୟ ସେ ଭାବରେ ସେ ପାଉଛନ୍ତି। ସେପଟେ ପୂର୍ବରୁ ଡବ୍ଲ୍ୟୁଓଡିସିର ଅନୁଦାନ ରାଶିକୁ ଖର୍ଚ୍ଚ କରିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। କେତେକ ଜାଗାରେ ବିନିଯୋଗ ପ୍ରମାଣପତ୍ର ବି ମିଳିବା କାଠିକର ପାଠ ହୋଇଛି। ତଥ୍ୟ ଅନୁଯାୟୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିର 329 କୋଟି ଟଙ୍କାର ବିନିଯୋଗ ପତ୍ର ବାକି ରହିଛି। ବର୍ତ୍ତମାନ ସୁଦ୍ଧା ଡବ୍ଲ୍ୟୁଓଡିସିର ପାଣ୍ଠିକୁ ସରକାରଙ୍କ ପକ୍ଷରୁ 1,660 କୋଟି ଟଙ୍କା ଦିଆଯାଇଛି। ଏଥିମଧ୍ୟରୁ 1,330 କୋଟି ଟଙ୍କାର ବିନିଯୋଗ ପତ୍ର ମିଳିଛି। ବାକି ବିନିଯୋଗ ପତ୍ରଗୁଡ଼ିକ ଜିଲ୍ଲା ପ୍ରଶାସନର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଜନା କାର୍ଯ୍ୟାଳୟରେ ଅଟକି ରହିଛି, ଯେଉଁଥିପାଇଁ ଆସନ୍ତା ମାର୍ଚ୍ଚ ସୁଦ୍ଧା ପଶ୍ଚିମ ଓଡ଼ିଶାର 11 ଜିଲ୍ଲା ବାକି ଥିବା ବିନିଯୋଗ ପତ୍ରର 75% ଦାଖଲ କରିବା ପାଇଁ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ଖାଲି ସେତିକି ନୁହେଁ, ଅନେକ ପ୍ରକଳ୍ପ ଅଧପନ୍ତାରିଆ ଭାବେ ପଡ଼ି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ଡବ୍ଲ୍ୟୁଓଡିସି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକଳ୍ପ ସ୍ଥିତିକୁ ନେଇ ଜିଲ୍ଲାପାଳମାନଙ୍କୁ ଦେଇଥିବା ଚିଠି ଅନୁଯାୟୀ ଆଜି ବି ଅନେକ ଜିଲ୍ଲାରେ ଶହ ଶହ ପ୍ରକଳ୍ପ ଦୀର୍ଘଦିନ ହେଲା ଅଧପନ୍ତରିଆ ଭାବେ ପଡ଼ି ରହିଛି, ଯାହାର ଉଦାହରଣ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲକ୍ଷଣପୁର ବ୍ଲକ ଅନ୍ତର୍ଗତ ଧୂମେରପିଡ଼ା ଗାଁର କଲ୍ୟାଣ ମଣ୍ଡପ ପ୍ରକଳ୍ପ। ଗତ 2014-15 ଆର୍ଥିକ ବର୍ଷରେ ଡବ୍ଲ୍ୟୁଓଡିସି ପକ୍ଷରୁ 5,00,000 ଟଙ୍କା ଦିଆଯାଇଥିବା ବେଳେ ଏବେ ଅତିରିକ୍ତ ଟଙ୍କା ମଞ୍ଜୁର ନ ହେବାରୁ ଦୀର୍ଘଦିନ ହେବା ପ୍ରକଳ୍ପ ଅଧପନ୍ତରିଆ ଭାବେ ପଡ଼ି ରହିଛି। 2014-15 ଆର୍ଥିକ ବର୍ଷରେ ଏଇ ଡୁମେଡିପାର କଲ୍ୟାଣ ମଣ୍ଡପଟା ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛେ ଦୀର୍ଘ 7 ବର୍ଷ ହେଲାନ, ଆଉ ଆଜି ପର୍ଯ୍ୟନ୍ତ ଏଇଟା ସମ୍ପୂର୍ଣ୍ଣୀକରଣ ହୋଇନପାରି। ଆଉ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ନାଁରେ ବିକାଶ ବିକାଶ ହେଉଛି କରି ଖାଲି ଡିଣ୍ଡିମ ଫିଟୁଛନ୍। ଡବ୍ଲ୍ୟୁଓଡିସିର ଯେଉଁ ଫଣ୍ଡ ହେବା କଥା ସେ ଫଣ୍ଡ ହିସାବରେ ସେଇ ଇନଫ୍ରାଷ୍ଟ୍ରକ୍ଚର ସବୁ କରାଯାଉନାହିଁ, ଯେଉଁଟା ଲୋକଙ୍କର ଇଲେକ୍ସନ୍ କାମରେ ଆସିବ ସେଇ ଇନଫ୍ରାଷ୍ଟ୍ରକ୍ଚରକୁ କରାଯାଉଛି। ତେଣୁକରି ମୁଁ କହିବି କି ସରକାର ଆମର ପଶ୍ଚିମ ଓଡ଼ିଶା ଲୋକଙ୍କୁ ଠକୁଛନ୍ତି, ଆମର ପଶ୍ଚିମ ଲୋକଙ୍କ ବିଶ୍ୱାସଘାତକତା କରୁଛନ୍ତି। ତାଙ୍କର ଯଦି ସଦିଚ୍ଛା ଅଛି ତାହେଲେ ଡବ୍ଲ୍ୟୁଓଡିସିର ଅଫିସକୁ ପଶ୍ଚିମ ଓଡ଼ିଶାକୁ ଆଣନ୍ତୁ। ପଶ୍ଚିମଗଡ଼ ହାସଲ କରିବା ପାଇଁ ଗୋଟିଏ ପରେ ଗୋଟିଏ କାର୍ଡ଼ ଖେଳୁଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ଲୋକଙ୍କ ଭାବାବେଗ ସହିତ ଜଡ଼ିତ ପ୍ରସଙ୍ଗକୁ ମୁଦା କରି ଆଗକୁ ବଢ଼ୁଛି ଶାସକ ଦଳ। ପ୍ରଥମେ କଳାହାଣ୍ଡିରେ ଚାଷୀଙ୍କ ସମସ୍ୟା ଲାଗି ଜଳସେଚନ ଘୋଷଣା କରିବା ପରେ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ରେ ହକି ଷ୍ଟାଡିୟମ ନିର୍ମାଣ ପାଇଁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ, ଆଉ ଏହାରି ଭିତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପାଣ୍ଠିକୁ
ଦ୍ୱିଗୁଣିତ କରି ପଶ୍ଚିମବାସୀଙ୍କୁ ଟାଣିବା ଲାଗି ଯୋଜନା କରାଯାଇଥିବା ଚର୍ଚ୍ଚା ହେଉଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।